ବିନା ପିଆଜ ରସୁଣ ଅଦାରେ ସବୁବେଳେ ପ୍ରାୟ ମୁଁ ଆଳୁ ତରକାରୀକୁ ଏମିତି ବନାଏ, କିନ୍ତୁ ଏତେ ସ୍ୱାଦିଷ୍ଟ କେବେ ବି ବନିନଥିଲା। ତ ରେସିପିଟି ନିଶ୍ଚୟ ପୁରା ଦେଖିବେ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ, ରେସିପି ଷ୍ଟାର୍ଟ କରିନେବା। ତ ଏଠି ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇ ଟିକେ ଗରମ ହେଲା ପରେ ଏଠି ଆମେ ଛୋଟ 2 ଚାମଚ ତେଲ ଦେଇଦେବା। ବେଶୀ ତେଲ ବି ଦରକାର ନାହିଁ, ଯେହେତୁ ଆମେ ମସଲା ୟୁଜ୍ କରିବାନି। ତେଲରେ ଅଧା ଚାମଚ ଜିରା ପକାଇଦେବା। ଜିରା ଫୁଟି ସାରିଲା ପରେ ଅଧା ଚାମଚ ସୋରିଷ ବି ପକାଇଦେବା। ସେଇଟା ବି ଫୁଟି ସାରିଲା ପରେ ଏଠି ମୁଁ ଦେଇଛି 2ଟା କଞ୍ଚା ଲଙ୍କା ଭାଙ୍ଗିକି, ତାପରେ କିଛି ଭୃଷଙ୍ଗ ପତ୍ର। ସେସବୁ ଟିକେ ହେଇସାରିଲା ପରେ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପୁରା ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ବି ଦେଇଦେଇଛି। ତାକୁ ଟିକେ ଭଲ ଭାବରେ ଭାଜି ନେବା, ଯେମିତି ଟମାଟୋ ଟିକେ ମ୍ୟାସ୍ ହେଇଯିବ ଆଉ ଭଲରେ ସିଝିଯିବ। ତାପରେ ଏଇଠି ଆମେ ଡ୍ରାଏ ମସଲା ଗୁଡ଼ା ଆଡ଼୍ କରିବା। ଏଠି ମୁଁ ଦେଇଦେଇଛି ଟିକେ ହଳଦୀ ଗୁଣ୍ଡ, ଟିକେ ରାଗ ଲଙ୍କା ଗୁଣ୍ଡ, ଟିକେ ଜିରା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ। ଏଇଟା ଅଧା ଚାମଚରୁ ବି ବହୁତ କମ୍ ହେବ। ଆପଣ ଯେତିକି ତରକାରୀ ବନେଇବେ ନା, ସେଇ ଅନୁସାରେ ହିଁ ଆପଣ ମସଲା ଗୁଣ୍ଡ ୟୁଜ୍ କରିବେ। ତ ଏଇଠି ଦେଖନ୍ତୁ, ଟମାଟୋ ଆମର ଟିକେ ଭାଜି ହେଇ ଆସିଲାଣି। ତାପରେ ଏଇଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଇଠି ନା ମୁଁ ସୈନ୍ଧବ ଲୁଣକୁ ୟୁଜ୍ କରିଛି, ଆପଣମାନେ ଚାହିଁଲେ ଆର ଲୁଣଟା ୟୁଜ୍ କରିପାରିବେ। ଲୁଣକୁ ଦେଇକି ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଏଇଠି ଦେଇଦେଇଛି 3 ଚାମଚ ଦହି। ଦହି ଜମା ପାଣି ଦହି ନେବେନି କି ଖଟା ଦହି ନେବେନି, ପୁରା ମୋଟା ମୋଟା ଦହିଟା ନେବେ ଆଉ ପୁରା ଫ୍ରେଶ୍ ଦହି ନେବେ। ତାହେଲେ ତରକାରୀର ଟେକ୍ସଚର୍ ପୁରା କ୍ରିମି ଆସିବ ଆଉ ତରକାରୀ ଖଟା ବି ଲାଗିବନି। ତାପରେ ଦହି ଦେଇ ସାରିକି ତାକୁ ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି ବଢ଼ିଆରେ। ଏ ଦେଖନ୍ତୁ, ପୁରା ବଢ଼ିଆରେ ଭାଜି ହେଇଯାଇଛି। ଏତିକି ଭାଜି ହେଇସାରିଲା ପରେ ଆମେ କ'ଣ କରିବା? ଏଠି ଆଉ ଟିକେ ପାଣି ଦେଇଦେବା। ତ ଏଠି ମସଲା ବଢ଼ିଆରେ ଭାଜି ହେଇଗଲା। ତ ମସଲା ଭାଜି ହେଇସାରିଲା ପରେ 2-3 ଚାମଚ ଆମେ ପାଣି ଦେଇକି ମସଲାକୁ ପୁଣି ଟିକେ ଏପଟ ସେପଟ କରିକି ମିକ୍ସ କରିନେବା ପାଣି ସହିତ। ତ ଏଇ ତରକାରୀକୁ ବନେଇବାକୁ ନା ଜମା 5 ମିନିଟ୍ ଲାଗିବ, ବେଶୀ ଟାଇମ୍ ବି ଲାଗିବନି। ଆପଣମାନେ ଚାହିଁଲେ ୟାକୁ ଝଟପଟ ବନେଇ ପାରିବେ। ତାପରେ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ବଏଲ୍ କରିକି ତା'ର ଚୋପାକୁ ଛଡ଼େଇକି କାଟିକି ରଖିଥିଲି। ତ ଆଳୁକୁ ଦେଇଦେବା। ଆଳୁକୁ ଦେଇ ସାରିଲା ପରେ ଆମେ ତାକୁ କ'ଣ କରିବା? ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବରେ ମସଲା ସହିତ କଷି ନେବା ପାଖାପାଖି 2ରୁ 3 ମିନିଟ୍। ତ ଏଇଠି ଆମର ଆଳୁ କଷା ବି ହେଇଗଲା। ଏବେ ଆମେ ଗ୍ରେଭି ପାଇଁ ଅଧା କପ୍ ପାଣି ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ଅଧା କପ୍ ପାଣି ଦେଇଦେଇଛି। ତ ଏଇଠି ନା ଏ ଗ୍ରେଭିଟା ଟିକେ ମୋଟା ମୋଟା ରହିଲେ ଭଲ ଲାଗିବ। ତ ଅଧା କପ୍ ପାଣିରେ ଏଇଟା ପୁରାପୁରି ପରଫେକ୍ଟ ହେବ। ତ ଅଧା କପ୍ ପାଣି ଦେଇ ସାରିଲା ପରେ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା। ତରକାରୀ ଏଇଠି କିଛି ସମୟ ଫୁଟି ସାରିଲା ପରେ ନା ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ କରିଦେବା ଆଉ ତରକାରୀକୁ କଭର୍ କରିକି ତାକୁ 2ରୁ 3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତ ତରକାରୀ ଏଇଠି ଫୁଟିଗଲାଣି ଆଉ ଏଇଠି ମୁଁ କଭର୍ କରିଦେଉଛି। କଭର୍ ପୁରା କରିବେନି, ଟିକେ ଖୋଲା ରଖିକି କରିବେ। ତ କଭର୍ ଦେଇ ସାରିଲା ପରେ ମୁଁ ଏଠି ତାକୁ 3 ମିନିଟ୍ ଫୁଟେଇ ଦେଇଛି। 3 ମିନିଟ୍ ପରେ ଦେଖନ୍ତୁ, ତରକାରୀ ଆମର ପୁରାପୁରି ରେଡ଼ି ହେଇଯାଇଛି। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତରକାରୀରେ କିଛି କଟା ଧନିଆ ପତ୍ର ପକାଇଦେବା। ତାପରେ ଏଇଠି ଆମର ରେଡ଼ି ହେଇଗଲା ପୁରାପୁରି ସ୍ୱାଦିଷ୍ଟ ବିନା ପିଆଜ ରସୁଣ ଅଦାର ଆଳୁ ତରକାରୀ। ତ ଦର୍ଶକ ବନ୍ଧୁ, ରେସିପିଟିକୁ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ଯଦି ପସନ୍ଦ ଆସେ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ଆଜି ପାଇଁ ରହୁଛି, ନମସ୍କାର, ବାଏ।